ପିଲାମାନେ ଆଜି ଆମେ ଜାଣିବା ଗସାଗୁ ଓ ଲସାଗୁ। ଗସାଗୁ ଓ ଲସାଗୁ। ଗସାଗୁ ଅର୍ଥ ହେଉଛି ଗସାଗୁ ମାନେ ହେଉଛି ଗ ଅର୍ଥ ଗରିଷ୍ଠ, ସା ଅର୍ଥ ସାଧାରଣ, ଗୁ ଅର୍ଥ ଗୁଣନୀୟକ। ବୁଝିପାରିଲ? ଗସାଗୁ ମାନେ ହେଉଛି ଗରିଷ୍ଠ, ସାଧାରଣ, ଗୁଣନୀୟକ। ତାକୁ ଇଂଲିଶରେ କହିବା ହାଇଏଷ୍ଟ କମନ୍ ଫ୍ୟାକ୍ଟର। ଇଂଲିଶରେ କ'ଣ କହିବା? ହାଇଏଷ୍ଟ କମନ୍ ଫ୍ୟାକ୍ଟର। ଗରିଷ୍ଠ ଶବ୍ଦର ଅର୍ଥ ହେଉଛି ବଡ଼। ବୁଝିପାରିଲ? ଗରିଷ୍ଠ ଶବ୍ଦର ଅର୍ଥ ହେଉଛି ବଡ଼। ବୁଝିପାରିଲ? ତାପରେ ଲେଖ ଗୁଣନୀୟକ। ଆମେ ଗୁଣନୀୟକ କ'ଣ ଜାଣିବା? ଗୁଣନୀୟକ କହିଲେ ମନେକର ମୁଁ ଏଇଠି 10 ନେଲି, 10ର ଗୁଣନୀୟକ କିଏ କିଏ? 1, 2, 5। ବୁଝିପାରିଲ? ମନେକର ଗୋଟେ ମୁଁ 10 ଆଉ 15ର ଗସାଗୁ ନେବି। ବୁଝିପାରିଲ? ଆଗେ ବାହାର କରିଦେବି 10ର ଗୁଣନୀୟକ କିଏ କିଏ? 1, 2, 5, 10। 2 କେ 2, 5 ଦୁନେ 10, 10 କେ 10। 15ର ନେବି। 15 କେତେ? 1 ହେଇପାରିବ, 3 ହେଇପାରିବ, 5 ହେଇପାରିବ, 15 ବି ହେଇପାରିବ। 3 5 15, 15 କେ 15। ବୁଝିପାରିଲ? ଆମେ କ'ଣ କହୁଛୁ ନା ଗରିଷ୍ଠ ଶବ୍ଦର ହେଉଛି କ'ଣ? ଗସାଗୁ ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ। ଆଙ୍କ ଭିତରୁ ଗରିଷ୍ଠ କିଏ? ଆ ଭିତରେ ଅଛି, ଆ ଭିତରେ ଅଛି 5। ତେଣୁକରି 10 ଅତଏବ 10 ଓ 15ର ଗରିଷ୍ଠ ସାଧାରଣ ଗୁଣନୀୟକ ହେଉଛି କିଏ? 5। ବୁଝିପାରିଲ? ଏମିତି ତୁମେ ମାନେ ନେଇକିରି କରିବ। ମନେକର ମୁଁ 10 ଆଉ 15ରେ 5 ହରିବି। 5 କେ 5, 5 3 15। 5 କେ 5, 5 3 15। এইটা ହେଲା କ'ଣ? ବଡ଼ ସାଧାରଣ ଗୁଣନୀୟକ। ଗରିଷ୍ଠ ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ। ଗସାଗୁ ମାନେ ଗରିଷ୍ଠ ମାନେ ବଡ଼। 5 ବଡ଼ ବାହାରିଲା। ବୁଝିପାରିଲ? ଏଇଟା ସାଧାରଣ ଗୁଣନୀୟକ। ଆଙ୍କ ଭିତରୁ 10 ଆଉ 15ର ଗରିଷ୍ଠ ସାଧାରଣ ଗୁଣନୀୟକ ହେଲା 5। ବୁଝିପାରିଲ? ତାପରେ ଆମେ ଜାଣିବା ଲସାଗୁ। ଲସାଗୁ ମାନେ ହେଉଛି ଲସାଗୁ ମାନେ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ। ବୁଝିପାରିଲ? ଲଘିଷ୍ଠ ସାଧାରଣ ଗୁଣିତକ। ଲଘିଷ୍ଠ ମାନେ ହେଉଛି ସାନ। ବୁଝିପାରିଲ? ଲଘିଷ୍ଠ ମାନେ ହେଉଛି ସାନ। ବୁଝିପାରିଲ? ବା ଲିଷ୍ଟ, ଇଂଲିଶରେ କହିବା ଲିଷ୍ଟ କମନ୍ ମଲ୍ଟିପଲ୍। ଲିଷ୍ଟ କମନ୍ ମଲ୍ଟିପ୍ଲି ହେଲା। ବା LCM। ତାକୁ ସର୍ଟରେ କ'ଣ ଲେଖିବା? ଲସାଗୁକୁ LCM। ବୁଝିପାରିଲ? ଲିଷ୍ଟ କମନ୍ ମଲ୍ଟିପଲ୍। ଦେଖ ଲଘିଷ୍ଠ ମାନେ ହେଉଛି ସାନ। ଲଘିଷ୍ଠ ମାନେ କ'ଣ ହେଉଛି ପିଲାମାନେ? ସାନ। ବୁଝିପାରିଲ? ମନେକର ମୁଁ 3ର ଗୁଣିତକ ଆଗେ ପ୍ରଥମେ ବାହାର କରିବି। 3ର ମୁଁ କହିବି 3 ଆଉ 4ର ଲସାଗୁ ବାହାର କରିବି। କେମିତି କ'ଣ? ଆଗେ ମୁଁ ଯଦି 3ର ଆଗେ ନେବି, 3ର ନେଲେ 3, 6, 9 ଏମିତି କରି ଦେବି। 3, 6, 9 ଗୁଣି ଯିବି। ଗୁଣିତକ। ଗୁଣିତକ ମାନେ ହେଉଛି କ'ଣ? ମନେ ରଖ ଆଗେ ଫାଷ୍ଟ। ଗୁଣିତକ ମାନେ ହେଉଛି ଗୋଟିଏ ସଂଖ୍ୟାର ପୂର୍ଣ୍ଣ ସଂଖ୍ୟା ଗୁଣି ଚାଲିଲେ। ଗୋଟିଏ ସଂଖ୍ୟାର ପୂର୍ଣ୍ଣ ସଂଖ୍ୟା ଗୁଣି ଚାଲିଲେ ସେଇ ଯେଉଁ ଗୁଣନୀୟକ ଗୁଡ଼ିକ ବାହାରିବ ସେ ହେଉଛି ଗୁଣିତକ। ବୁଝିପାରିଲ? ଗୋଟିଏ ସଂଖ୍ୟାର ପୂର୍ଣ୍ଣ ସଂଖ୍ୟା ଗୁଣି ଚାଲିଲେ ସେ ହେବ କ'ଣ? ଗୁଣିତକ। ମନେକର 4। 4ରେ କିଏ କିଏ ଅଛି କହିଲ ପିଲାମାନେ? ମୁଁ ଯେମିତି 3ର ବାହାର କଲି ସେମିତି ତମେ 4ର ବାହାର କରିବ। 3ର ଗୁଣିତକ କିଏ କିଏ? ପ୍ରଥମେ 3, 4ର ଗୋଟେ ଲସାଗୁ ନେଲି। 3ର ନେଲେ ଜାଣିଛ ପିଲାମାନେ 3, 6, 9 ଗୁଣିତକ ଗୁଡ଼ା ବଢ଼ି ବଢ଼ିଆ ଚାଲିଲା। ସେମିତି 4ର ନେବି। 4ର ନେଲେ 4, 8, 12, 4, 16, 4, 18 ଏମିତି ହେଲା। 16, 4, 8, 4, 12, 4, 16 ହେଲା। 16, 4, 20, 20, 4, 24 ଏମିତି ନେବି। 3, 6, 9, 12। ବୁଝିପାରିଲ ପିଲାମାନେ? ଏବେ ଦେଖିବା 3 ଓ 4ର ସାଧାରଣ ଗୁଣିତକ। 3 ଓ 4ର ସାଧାରଣ ଗୁଣିତକ କେତେ? ଏଠି 12 ଅଛି, ଏଠି 12 ଅଛି। ବୁଝିପାରିଲ? ତା ମାନେ 3 ଓ 4ର ସାଧାରଣ ଗୁଣିତକ ଯାହା 3 ଓ 4ର ସାଧାରଣ ଗୁଣିତକ କେତେ? 12 ଅଛି। ଲଘିଷ୍ଠ ସାନ ସବୁଠାରୁ 12 ବାହାରିଲା। ଆଧରେ 12 ଅଛି, 12 ବାହାରିଲା। 3ରେ 4 ଗୁଣିଲେ 12। ବୁଝିପାରିଲ? ଏବେ ଜାଣିଲେ 3 ଓ 4ର
ଲସାଗୁ ହେଉଛି 12 3 ଓ 4ର ଲସାଗୁ ହେଉଛି 12 3ରେ 3 କାଟିଲେ 3 କଟିବ 4 ଗଲେ 4 କଟିବ ନା 3 ଗାରେ 3 କଟିବ 4 ଗାରେ 4 କଟିବ ତେଣୁକରି 3 × 4 ଗୁଣି ଦେଲେ 3 × 12 ବୁଝିପାରିଲ ଜାଣିପାରିଲ ଏଇଟା ହେଲା ତାର ଲସାଗୁ ପଏଣ୍ଟ ଜାଣିଲ ଗସାଗୁ ପଏଣ୍ଟ ଜାଣିଲ ବୁଝିପାରିଲ ପିଲାମାନେ ଆଜି ଆମେ କ'ଣ ପଢ଼ିଲେ ନା ଗସାଗୁ ଓ ଲସାଗୁ ଗ ଅର୍ଥ ଗରିଷ୍ଠ ସାଧାରଣ ଗୁଣନୀୟକ ବା ହାଇଏଷ୍ଟ କମନ୍ ଫ୍ୟାକ୍ଟର ଗରିଷ୍ଠ ଶବ୍ଦର ଅର୍ଥ ହେଉଛି ବଡ଼ ବୁଝିପାରିଲ ଗସାଗୁ କେମିତି ବାହାର